ଆମର ସେ ଭାଇମାନଙ୍କୁ ଅନୁରୋଧ କରାଯାଉଛି। ଆମର ଓଡ଼ିଆ ସମାଜର ଓଡ଼ିଶାର କୀର୍ତ୍ତିକୁ ତ ଏମାନେ ଏଠି ବଞ୍ଚେଇକି ରଖିଲେ, ସେଇଥିପାଇଁ ସେମାନଙ୍କୁ ଆମର ଧନ୍ୟବାଦ ଦେଉଛୁ। ଆମର ସୋସାଇଟିର ବରିଷ୍ଠ ଭାଇମାନେ କିଛି ଅଛନ୍ତି, ଆମର ମନ୍ଦିରର ସଭାପତି, ସୋସାଇଟିର ଓଡ଼ିଆ ସମାଜର ସେକ୍ରେଟାରୀ ସହଯୋଗରେ ଅଛନ୍ତି ଆମର ସୁବାସ ଭାଇ, ଆମର ମାଷ୍ଟର ଆମର ମାଷ୍ଟର ମହେଶ୍ୱର ରାଉତ ଭାଇକୁ, ଆମର ମନ୍ଦିରର ସଭାପତି ସୁବାସ ଭାଇ ଜ୍ୟୋତି ସହିତ ମାଲ୍ୟ ଅର୍ପଣ କରିବେ ବୋଲି ମୋର ବିଶେଷ ଅନୁରୋଧ। ସୁବାସ ଭାଇ ଜଲ୍ଦି ଆସ। भले घंटाए लगे मास्टर और पूजारी बाइक को आगे छाड़ी सब भक्त पछे रे मजार नहीं नहीं नाची नाची भले घंटाए लगे। Apa tu jangan?